హోటల్ ఆ ప్రమోషన్ అవ్వండి. ନୂଆ ବ୍ଲଗ୍ ଏଇଟା ଠିକ୍ ଅଛି ତ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି ପୁଣି ବହୁତ ଦିନ ଏବେ ଦୁଇ ତିନି ଦିନ ପରେ ଷ୍ଟାର୍ଟ କରୁଛି ଦୁଇ ଦିନ ବ୍ରେକ୍ ନେବାକୁ ପଡ଼ୁଛି ପଡ଼ୁନି ଯେ ମୁଁ ବ୍ରେକ୍ ନେଇଯାଉଛି ଠିକ୍ ଅଛି ତ ଏବେ ସକାଳ ରହିଛି 7:30 ଆଉ ମୁଁ ଏବେ ଟିଉସନ୍ ପାଇ ଯାଇଛି ଏବେ ଡେମୋ ଆମର ମାସେ ହେଲା ଡେମୋ ଚାଲିଛି ତ ଡେମୋ କ୍ଲାସ୍ କାହିଁକି ମୁଁ କମର୍ସ ନେଇ ବୋଲି ଭାବୁଛି କିନ୍ତୁ ସାଇନ୍ସ କ୍ଲାସ୍ରେ ମୁଁ ବହୁଛି ଠିକ୍ ଅଛି ତ ଏବେ ଟିଉସନ୍ ପାଇଁ ବାହାରୁଛି ଦେଖିପାରୁଛି ରାସ୍ତାରେ ଏକା ବ୍ଲଗ୍ ଷ୍ଟାର୍ଟିଂଟା ଆରମ୍ଭ କରୁଛି ଦୁଇ ଦିନ ହେଲା ରୋଡ୍ ଖାଲି ବ୍ଲଗ୍ରେ ନେଇଗଲି ଆଜି ବ୍ଲଗ୍ରେ ନେଇଗଲି ତମ ଗାଁ ସବୁ ଦେଖ ହେଲା ବ୍ଲଗ୍ରେ ଓକେ ଭାଇ ହଁ ତ ଭାଇ ସେ ବ୍ୟାଙ୍କ ଭିତରେ ରହିଛି ଦେଖିପାରୁଛେ ଟିକେ ଖାଲି ବୁଲୁଛି ଖାଲି ବ୍ଲଗ୍ରେ ଆଇବା ପାଇଁ ବ୍ୟାଙ୍କ ଭିତରେ ପଳାଇଛି ସେଦିନ ଆସିଥିଲି ନା ଭାଇ ସେଦିନ ଆସିଥିଲି କ'ଣ ହେଲା ନା କି ଫର୍ମଟା ଭରିଦେ ଲିଙ୍କ ତାଙ୍କେ କରିକି କହିଲେ ଆଉ କରୁନା ଦେବେ ଯାଇ ଆଜି ପୁଣି ଆସିବାକୁ ପଡ଼ିଲା ତାହେଲେ ବ୍ୟାଙ୍କରେ କ'ଣ ଭଲ ଲାଗିଲା ସେ ବେକାର ଆଉ ତ ପୁଣି ଆସିବାକୁ ପଡ଼ୁଛି ତ ଏବେ ଯିବା ବ୍ୟାଙ୍କ ଭିତରୁ ଭାଇ ସେ ଏବେ 10:30 ହେଲା ଆଉ ଏବେ ଆଇଲାଡ଼େ ମୁଁ ବାଉଁଶ ବି ଲଖାଇଛି ତାଙ୍କେ ଯାହା ଟିକେ ଆଗକୁ ପଳାଇଲେ ମୋର ଟିକେ ବ୍ୟାଙ୍କରେ କାମ ଥିଲା ନା ତାଙ୍କର କାମ ସରିଗଲା ମୁଁ ପୁଣି ଗଲି ପୁଣି ବ୍ୟାଙ୍କ ଖାତା ଆଣିଲି ଗୋଟେ ପାସୱାର୍ଡ ଦେଇଥିଲି ତ ଟିକେ ଲେଟ୍ ହେଇଗଲା ଆଜି 11:30 ଟାଇମ୍ ଦେଇଲା ଆଗେ କେତେ ଟାଇମ୍ କହିଲି ସରି ପାସୱାର୍ଡ ହେଲେ ଆଗେ କେତେ କହିଲି ନା 4:30 ହେଲା ଆଉ ମୋତେ କିଛି ବ୍ଲଗ୍ ବନେଇନି ଆଉ ଏଇଠି ଆସି ବ୍ଲଗ୍ ଷ୍ଟାର୍ଟ କରୁଛି ଭଲିବଲ୍ କୋର୍ଟ ପାଖରେ ଆଉ କ୍ରିକେଟ୍ ଖେଳେ ଆଜି କିଏ ପିଲା ଯାଇନାହାନ୍ତି ତ ସେଥିପାଇଁ ଭଲି ଆଉ ତ ସାଙ୍ଗମାନେ କାଲି ଏତେ ବ୍ଲଗ୍ ବନେଇ ପାରିଲିନି ତ ଆଜି ସେକେଣ୍ଡ ଡେଟା ବି ବ୍ଲଗ୍ ଏଡ଼୍ କରିଦେଉଛି ତ ଦୁଇ ଦିନର ବ୍ଲଗ୍ ଏକା ସାଙ୍ଗରେ ବନେଇଦେଇ ଭାବୁଛି କାଲି ତ ଏତେ ବ୍ଲଗ୍ ହେଲାନି ଆଗା ମୋ ଦ୍ୱାରା ଠିକ୍ ଅଛି ତ IPL ଚାଲିଥିଲା ରାତିରେ ଏତେ ବ୍ଲଗ୍ ବନେଇ ପାରିଲିନି ଆଉ ସକାଳେ ଖରାବେଳେ ଯେଉଁ ଯାଇଥିଲି ଭଲିବଲ୍ କୋର୍ଟକୁ ସେଇଠି ଟିକେ ଲାଜ ଲାଗିଲା ନାଇଁ ଲାଜ ଲାଗିଲାନି ଯେ ଟିକେ ବୋଲେ କମ୍ଫର୍ଟେବଲ୍ ଲାଗିଲାନି ସେଥିପାଇଁ ସେଠି ବ୍ଲଗ୍ ବନେଇ ପାରିଲିନି ତ ଆଜି ବ୍ଲଗ୍ ବି ସେଇଠି ଏଡ଼୍ କରିଦା ଠିକ୍ ଅଛି ଆଜି ବ୍ଲଗ୍ଟା ବି ସେ କରି ଗୋଟେ ବ୍ଲଗ୍ ବନେଇ ଦେଇଛି ହୋଟେଲ୍ ଆଜି ଆସିଛୁ ସବୁ ସାଙ୍ଗଟା ଆଣିଛନ୍ତି ଯାହା ଆଉ ଦୁଇ ଜଣ ବାହାରେ ଅଛନ୍ତି ତାଙ୍କେ ଆସିଲେ ବେଲେ ଆସିଲାନି ଆଜି ପାଟିଟା ଇଏ ଦେଉଛି ପୁରା ଖରା ଯାଇଛି ଏଇଠି ପଳାଇଲି ମସ୍ତ ଏସି ବି ଲାଗିଛି ମସ୍ତ ଏସି ଲାଗିଛି ପାରିଜାତ ହୋଟେଲ୍ ଏଇଟା କୁକୁଡ଼ାଟା ପାରିଜାତ ଫେମସ୍ ହୋଟେଲ୍ ହ୍ୟାଲୋ ଏସି ଲାଗିଛି ସବୁ ବିକାଶ ଯାଏ କେତେ ଟଙ୍କା ହେଲା ଏଠି ଏଠି ଶୀତମ ପ୍ଲେଟ୍ ବାଜିବ ଶୀତମ ନହେଲେ ସୂର୍ଯ୍ୟ ତ ପ୍ଲେଟ୍ ବାଜିବ ସବୁ ଇଏ ବାସନ୍ତି କ'ଣ ତ ମମି କ'ଣ ହେଇଥିଲା ଏଇଟା କହିଦେଲି ନା ଆଉ ବଡ଼ ବିଚାର ସେବେ ପଳାଇଛି ପୁରୀ ପୁରା ଦେଖିବା ଅର୍ଥ ମୋତେ କମ୍ ଦେଇଦେଇଛ ଲାଗୁଛି ଦେଖିଲେ ଆଉ ଦୁଇଟା କମ୍ ଅଛି ହେଲେ ମୋତେ ସେ ଦୁଇଟା ଅଧିକ ମିଳୁଛି ତାର ଲୋକ ଦେଖିକି ଦେଇଦେଲା ସିଏ ତ ଏବେ ପୁରୀ ପାଖା ଖାଇଲା ପରେ ତ ପୁରୀ ପାଖା ଖାଇଲା ପରେ ଆପଣ ପଇସା ଦେ ଶୁଣା ପୁରା ରାଗ ହେଇଛି ସେଠି ହୋଟେଲର ନାଇଁ ବାଜାର ହୋଟେଲ କୁକୁଡ଼ା ଘରେ କେତେ ପିଲା ଛାଡ଼ିଦେବି ୟୁଟ୍ୟୁବରେ ମୋ ପାଇଁ ତୋ ପାଇଁ କମ ଛାଡ଼ିବେ ପୁଣି ଏବେ ବାହାରି ପଡ଼ୁଛୁ ଦେଖିପାରୁଛି ମୁଁ ଖରାଠୁ ଆସିଆଡ଼ୁ ଆଉ ବ୍ଲଗ୍ ବନେଇ ପାରିଲିନି ତ ଏବେ ଜୋର କହିବାକୁ ପଡ଼ୁଛି ଏକ୍ସେଲ୍ରେ ଯାଉଛି ନା
ଶୁଭମାନା ମୋର ପୁଣି ଯାଉଛୁ ବ୍ୟାଙ୍କକୁ ଆଜି। ଠିକ୍ ଅଛି, କ'ଣ ସ୍କୁଲରେ କ'ଣ ବ୍ୟାଙ୍କ ଖାତା ଲିଙ୍କ କରିବାକୁ କହିଲେ ଆଧାର କାର୍ଡ଼ ସାଙ୍ଗରେ, ସେଇଟା ମୋର ହେଇଛି ଆର୍ମିଲି। ମୁଁ ଏଇଠି ଚେକଅପ୍ କରିଦେଇଛି, ଚେକଅପ୍ କରୁଛି, ଚେକ୍ କରିଦେଇଛି କି ମୋର ବାଲାନ୍ସ ଆସିଛି ନାହିଁ। ତ ସେଠି ଆଉ ଥରେ ଯାଉଛି, ଦେଖିପାରୁଛି ଦୁଇ ଦିନର ବ୍ଲଗ୍ ଗୋଟେ ଦିନରେ ପକେଇ ଦେଉଛି ଗାଇସ୍। ତ ଟିକିଏ ବ୍ଲଗ୍ ଲମ୍ବା ହବ, ବୋରିଂ ହେବେନି, ଦେଖିଏ ଠିକ୍ ଅଛି। ତ କ୍ୟୁ ଗୋଟେ ଧରିଯାଉଛି, ସେଠି ଜଗିବା ପଡ଼ୁଛି ନା ୱେଟିଂରେ, ସେଥିପାଇଁ କ୍ୟୁ ସଲ୍ଭ କରି ଆରାମସେ ଆସ। ବ୍ୟାଙ୍କ ବାହାରୁ ଆଇଛି, ଦେଖିପାରୁଥିବେ ଠିକ୍ ଅଛି, ବାହାରେ ଆକା ଅଛି, ଆଇଛି କ'ଣ ଏଠି ମସ୍ତ ଏସି ପବନଟା ପୁରା ଗରମ ଗରମ ଲାଗୁଛି ବାହାରୁ ଫିଙ୍ଗାଡ଼ିଲେ। ତ ଏବେ ଏତେ ଗହଳି ହେଇନାହାନ୍ତି ଲୋକ ଦେଖୁନାହାନ୍ତି, ଦୁଇଟା ବାଇକ୍ ଆଣିଲେ। ତ ଏବେ ବ୍ୟାଙ୍କ ଭିତରେ ଅଛି,